ନମସ୍କାର ଦର୍ଶକ ବନ୍ଧୁ ଆଜି ଆଉ ଏକ ସପ୍ତାହର ଶେଷ ଦିନ ଅର୍ଗସ ଆପଣଙ୍କ ପାଖରେ ସବୁଦିନ ପାଇଁ ସବୁ ଘଣ୍ଟାରେ ସବୁ ମିନିଟ୍ରେ ଉତ୍ତରଦାୟୀ ଗୋଟିଏ ଗଣମାଧ୍ୟମ ଗୋଟିଏ ବୈଦ୍ୟୁତିକ ଗଣମାଧ୍ୟମ ଚବିଶ ଘଣ୍ଟା ଆପଣଙ୍କ ପାଖରେ ଅହରହ ଖବର ପହଞ୍ଚେଇବା ଆମର କାମ ଆମେ ବର୍ଷରେ ତିନିଶହ ପଞ୍ଚଷଠି ଦିନ ଆଉ ଦିନକୁ ଚବିଶ ଘଣ୍ଟା ଆମେ ଆପଣଙ୍କ ପାଖରେ ଉତ୍ତରଦାୟୀ ଦର୍ଶକ ବନ୍ଧୁ ମୁଁ ପ୍ରତି ସପ୍ତାହରେ ଅର୍ଗସର ସମ୍ପାଦକ ଭାବରେ ଆପଣଙ୍କ ସାମ୍ନାରେ ଠିଆ ହେଉଛି କେବଳ ପ୍ରତୀକାତ୍ମକ ଭାବରେ ଅର୍ଗସ ତ ଆପଣଙ୍କ ପାଖରେ ଉତ୍ତରଦାୟୀ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମର ବ୍ୟବସ୍ଥା ହିଁ ଉତ୍ତରଦାୟୀ ବ୍ୟବସ୍ଥାର जो जो माने अंग से माने कोठी ना कोठी उत्तर दाई गणमाध्यम मुक्त अबाध और निरपेक्ष ये गणमाध्यम रो दायित्व ये सबो भितरे गणमाध्यम लोकों को पाखरे उत्तर दाई एही प्रक्रिया रे अर्गस रो संपादक भाव मु प्रति सप्ताह रे आपणक पाखरे घंटाए उपस्थित होउची ଆପଣଙ୍କ ସହିତ ସିଧା କଥା ହେବା ପାଇଁ କାରଣ ଆମେ କହୁଛୁ ଆମେ ସତ୍ୟର ସନ୍ଧାନରେ ଆମେ ସବୁବେଳେ ଲୋକଙ୍କ ସାଥିରେ ଆପଣମାନେ ଅନୁଭବ କରୁଥିବେ ଆପଣ ଗଣମାଧ୍ୟମ ଆପଣଙ୍କ ସ୍ୱରକୁ କେତେ ମାତ୍ରାରେ ପ୍ରତିନିଧିତ୍ୱ କରୁଛି ଆମେ ଅର୍ଗସ୍ ପ୍ରତି ମୁହୂର୍ତ୍ତରେ ଆମର ଅହରହ ଗୋଟିଏ ଉଦ୍ୟମ ଆମେ କେମିତି ଯେଉଁମାନଙ୍କର ସ୍ୱର ଚପି ଯାଉଛି ଦବି ଯାଉଛି ଯେଉଁମାନଙ୍କ ସ୍ୱରକୁ ଚପେଇ ଦିଆଯାଉଛି ବା ଦବେଇ ଦିଆଯାଉଛି ସେ ସ୍ୱରକୁ ସର୍ବସାଧାରଣରେ ବିତର୍କିତ କରିକି ସତ୍ୟକୁ ଲୋକମାନଙ୍କ ଆଗରେ ଉପସ୍ଥାପିତ କରିବା ଅର୍ଗସ୍ର ଗୋଟିଏ ମାତ୍ର ଉଦ୍ୟମ ଆମେ ନା ବରାଦୀ ମିଡ଼ିଆ ନା ଆମେ ଉତ୍ତରଦାୟିତ୍ୱରୁ ପଛକୁ ହଟିବା ହଟୁଥିବା ମେଡ଼ିଆ ଏବେ ଯେଉଁ ନୂଆ ଟେକ୍ନୋଲୋଜିର ଯୁଗ ଆସିଛି ଇଏ ନୂଆ ଟେକ୍ନୋଲୋଜିର ଯୁଗରେ ଆପଣଙ୍କର ମୋବାଇଲ ଫୋନ୍ ଆପଣଙ୍କ ଅସ୍ତ୍ର ସାଜିଛି ମିଡ଼ିଆ ଜଗୁଆଳି ହୋଇପାରିବ ନାହିଁ ଆମେ ତ ଆଲୋଚନା କରିବା ଆମର ଆଜିର ଯେଉଁ ସପ୍ତାହରେ ଆମେ କେଉଁ କେଉଁ ପ୍ରସଙ୍ଗକୁ ଉଠାଇଲୁ ଆପଣମାନେ ଆମର ଗୋଟିଏ ସପ୍ତାହର हिसाब को देख कि प्रश्न पचारधिकारसवी तो आलोचना भितर जड़े कलर आम सहित तो जोड़ी होती नवा पुणी सप्ताह कौन कर हिसाब मु देवी भी, आप भी प्रश्न पचारिपर बे। सौम्यकांत तो बेहेरा कणाश्रु फोल सम्यकांत बाबू कहतु सर नमस्कार सर नमस्कार सम्यकांत बाबू

তাৰপৰা ছাৰ দীৰ্ঘ মাছক আই আই চি মোৰ ঘৰ কলে ঘৰ গা ভিতৰত ৰিজল্ট কিছু কলে নাই তাৰ মোৰ কম হ'ল না কথা আমি এছ ডি পঠাই দিব এছ পি জু কি প্ৰভাৱশালী লোক সন্দেহে মোক দবা ভিতৰত প্ৰভাৱ ইয়ে হেৰি মোৰ আশুৰু মই মতে ঘৰত পঠি মতে হৰাহী কৰি মৰামুৰি কৰিলে মই কথা আই আই চি জনাই পি জি মানে আমাৰ এছ পি জি মানে আমাৰ যদি কলেক্টৰ ওপেই নিশ্চিত ভাবে আপনার যেত বে পীড়িত আপনার প্রশ্ন আপনার অভিযোগ পুলিশ পাখ কু পুলিশ তদন্ত করি সঠিক লোক কু ধর পুলিশ রায়িত্ব তা সাগে পুলিশ ন করলে যান আবশ্যকতা অনেক ଯେଉଁ ଯେଉଁ ଇନଷ୍ଟିଚ୍ୟୁସନ୍ ମାନଙ୍କ ପାଖକୁ ଯିବାର ଆବଶ୍ୟକତା ଅଛି ଆପଣ ସବୁ ବିଷୟ କରିଛନ୍ତି ଗଣମାଧ୍ୟମ ଭାବରେ ଆମର ବି କିଛି ଦାୟିତ୍ୱ ଅଛି ଆମର ଦାୟିତ୍ୱ ହେଉଛି ଆପଣ ଯେଉଁ ପ୍ରସଙ୍ଗ ଉଠଉଛନ୍ତି ତାକୁ ବଡ଼ କରିକି ଥରେ ସମସ୍ତଙ୍କ ପାଖରେ ପ୍ରତିକ୍ରିୟା ସହ ଉପସ୍ଥାପିତ କରିବା ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ କଥା କୁହାଯାଉଛି ମୋ ପୋଲିସ ଚାଲିଛି ମୋ ପୋଲିସ୍ ଯିଏ ପୀଡ଼ିତ ଯିବ ତାକୁ ନ୍ୟାୟ ଦେବା ପାଇଁ ଆଗଭର ହେବ ଇଏ ତ ଗୋଟିଏ କଥା କିନ୍ତୁ ମୋ ପରିବାରର ଯିଏ ମୁଖ୍ୟ ଅଛନ୍ତି ପୁରୁଣା ଆଇ ପି ଏସ୍ ଅଫିସର ସିଏ କହୁଛନ୍ତି ଯେ ସାଙ୍ଗରେ ନନେଲେ ପୋଲିସ ଶୁଣେନି ଇଏ ତ ପରସ୍ପରର ବିରୋଧାତ୍ମକ କଥା ଇଏ ପରିପ୍ରେକ୍ଷୀରେ ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆମେ ଆମ ସ୍କ୍ରିନ୍ରେ ଆଉ ଥରେ ଦେଖାଇବା ପାଇଁ ଚେଷ୍ଟା କରିବୁ ଏବଂ ଚେଷ୍ଟା କରିବୁ ଆପଣଙ୍କୁ ନ୍ୟାୟ ମିଳୁ ଦର୍ଶକ ବନ୍ଧୁ ଆପଣଙ୍କ ସହିତ ଆପଣଙ୍କ ସହିତ ଯେଉଁ ଆଲୋଚନା ମୁଁ କରୁଥିଲି ଜଣେ ଭିଓର ଆସିଲେ ଗତ ସପ୍ତାହରେ ଯେଉଁ ଯେଉଁ ପ୍ରସଙ୍ଗ ଅଛି ତା'ର ହିସାବ ଆପଣଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ମୁଁ ସପ୍ତାହରେ ଥରେ ଆପଣଙ୍କ ପାଖକୁ ଆସୁଛି ଆପଣ କେଉଁ ଗଣମାଧ୍ୟମ ଆପଣଙ୍କୁ ହିସାବ ଦେଲା ନ ଦେଲା ସିଏ ତ ଭିନ୍ନ କଥା ଯେହେତୁ ଆମେ ଉତ୍ତରଦାୟୀ ସମ୍ପାଦକ ଭାବରେ ମୁଁ ସିଧା ସିଧା ଆପଣଙ୍କ ସହିତ କଥା ହେବା ପାଇଁ ଠିଆ ହେଉଛି ଆଉ ଆପଣମାନେ ଯେଉଁମାନେ ଫୋନ୍ ଯୋଗେ ଯୋଡ଼ି ହେବେ ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହେବେ ମୋର ଟେକ୍ନୋଲୋଜିରେ ମୋର ସହଯୋଗୀମାନଙ୍କୁ କହିଛି ସେମାନଙ୍କୁ ପଚାରିବେ ନାହିଁ କେଉଁ ପ୍ରଶ୍ନ ସେମାନେ ପଚାରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ପୁରା ଅଧିକାର ଅଛି ଆମକୁ ସମାଲୋଚନା କରିବା ପାଇଁ ଆମକୁ କଟୁ ସମାଲୋଚନା କରିବା ପାଇଁ ଗଣତନ୍ତ୍ରରେ ଯେତେବେଳେ ପରସ୍ପର ବିରୋଧ ମତର ବିତର୍କ ହୁଏ ସତ୍ୟ ବାହାରେ ହୁଏତ ଆପଣ ଆମର ସପ୍ତାହର କାମକୁ ପସନ୍ଦ କରିପାରନ୍ତି ଅପସନ୍ଦ କରିପାରନ୍ତି ସବୁ ମତକୁ ଶୁଣିବା ପାଇଁ ଖୋଲା ମନରେ ମୁଁ ଆପଣଙ୍କ ସାମ୍ନାରେ ପ୍ରତି ସପ୍ତାହରେ ଉପସ୍ଥିତ ହେଉଛି କାରଣ ଆମେ ସତ୍ୟର ସନ୍ଧାନରେ ସବୁବେଳେ ଲୋକଙ୍କ ସାଙ୍ଗରେ ଠିଆ ହେବା ପାଇଁ ଚେଷ୍ଟା କରିଛୁ ଯଦି ଲୋକଙ୍କ ସାଙ୍ଗରେ ଆମେ ଠିଆ ହେବୁ ଆମ କାମର ଆକଳନ କରିବାର ସମୀକ୍ଷା କରିବାର ପୁରା ଅଧିକାର ସାଢ଼େ ଚାରି କୋଟି ଓଡ଼ିଆଙ୍କର ଅଛି ଆପଣମାନଙ୍କର ସହଯୋଗ କାରଣରୁ ସାମାଜିକ ଗଣମାଧ୍ୟମରେ ଅର୍ଗସକୁ ଦଶଲକ୍ଷରୁ ଅଧିକା ଲୋକ ଦେଖୁଛନ୍ତି ଇଏ ଗତ ବିଗତ ଦୁଇ ବର୍ଷ ଭିତରେ ଆମେ ଆପଣଙ୍କ ସହିତ ଯେଉଁ ଯୋଡ଼ି ହେବା ପାଇଁ ଚେଷ୍ଟା କରିଛୁ ହୁଏତ ଇଏ ତା'ର

অবকাৰী বিভাগ মদ বিকুচু কিৰে বুলি মই স্বামী কমক কৰি পিঠা মৰা কৰি কিনা গাড়ীত বসাই কিনা দৰমাৰ কৰি পিঠা মৰা কৰি কিনা গাড়ীৰে জৰ জবৰদস্ত কৰি বস্তা নেলে আকৌ একুটি থাকো মানে খৰাপ ব্যৱহাৰ কৰি আছে কোডিয়া হাজাৰ টকা দবো যামী ছবি নহ'লে তো

পুলিশ ইনভেষ্টিগেসন করে পাহকুপার পিটামরা করবার অধিকার তো পুলিশ পাখে না ভয়ঙ্কর অভিযোগ নির্দিষ্ট ইনসপেক্টর না আনুঁচ তাঁর নাও ইয়ে তো গভীর চিন্তার বিষয় ওড়শার মা ভৌনি ভৌণী মান ইতু যদি এইভালিয়া কথার পুলিশ ব্যবহার করে ଯଦି ଏଇଟା ସତ ହୋଇଥାଏ ପ୍ରତିମା ମ୍ୟାଡ଼ାମ୍ ଇଏ ଭୟଙ୍କର ସାଙ୍ଘାତିକ କଥା ଜଣେ ମହିଳା ଭାବରେ ଆପଣ ନିସଙ୍କୋଚରେ ଆପଣଙ୍କ ପ୍ରସଙ୍ଗକୁ ସର୍ବସାଧାରଣରେ ଉପସ୍ଥାପିତ କରିଛନ୍ତି ଇଏ ଆମର ନୈତିକ ଦାୟିତ୍ୱ ଯେଉଁ ଅଭିଯୋଗ ଆଣୁଛନ୍ତି ଇଏ ଛୋଟିଆ ଅଭିଯୋଗ ନୁହେଁ ଇଏ ଏକ ଭୟଙ୍କର ଅଭିଯୋଗ ଆପଣ ସିଧା ପୋଲିସ୍ ଇନ୍ସପେକ୍ଟରଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି ଯଦି ପୋଲିସ ପ୍ରଶାସନର ଲୋକମାନେ ଜିଲ୍ଲା ପ୍ରଶାସନର ଲୋକମାନଙ୍କ ଆମର ଏ କାର୍ଯ୍ୟକ୍ରମକୁ ଦେଖୁଥିବେ କାଳ ବିଳମ୍ବ ନକରି ସେମାନେ ଘଟଣାର ତଦନ୍ତ କରିକି ଉପଯୁକ୍ତ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ ଗଣମାଧ୍ୟମ ଭାବରେ ଯେତେବେଳେ ଆପଣ ଆମ ଫୋରମ୍ରେ ଆସିକି ଏପରି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଆମେ ପ୍ରତିଶ୍ରୁତି ଦେଉଛୁ ଆପଣଙ୍କ କଥାକୁ ନିଶ୍ଚିତ ଭାବରେ ଦେଖାଇବୁ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଯାହାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଏ କାମ ଏ ଆମର ଦାୟିତ୍ୱ ଏ ଦାୟିତ୍ୱକୁ ଆମେ ଆସନ୍ତାକାଲି ପାଳନ କରିବା ପାଇଁ ଚେଷ୍ଟା କରିବୁ କାରଣ ଆପଣ ଯେଉଁ କଥା କହୁଛନ୍ତି ଇଏ ବହୁତ ଚିନ୍ତାର ବିଷୟ ଆପଣ ଯେତେବେଳେ ଜଣେ ମହିଳା ଭାବରେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଆଇନ ତ ଆଇନ ତ ইয়ে প্রসঙ্গ তদন্ত করা পুলিশ্র দায়িত্ব যদি সিদ্ধা থানা অধিকারীকাঁয় অভিযোগ সি তো নিজে তদন্ত পরিসরভুক্ত হওয়ার কথা আপনার পাখে কণ সাক্ষী অন প্রমাণ অমিটি প্রমাণিত করবে সি ভিন্ন কথা আপনার অভিযোগ আনুচার আপনার অভিযোগর প্রতিক্রিয়া আমি নিশ্চিত ভাবে যে ইনসপেক্টর নাও তা নাই চেষ্টা করব এবং ପ୍ରସଙ୍ଗର ଗୁରୁତ୍ୱକୁ ଆମେ ଉପଲବ୍ଧି କରିକି ଯେମିତି ଆମର ପ୍ରତିନିଧି ତାକୁ ଦେଖିବେ ସେ ଆଧାରରେ ଆମେ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ବିତର୍କିତ କରିବା ପାଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ପ୍ରତିମା ଭଉଣୀ କଟକରୁ ଦୟାନିଧି ବେହେରା ଦୟାନିଧି ବାବୁ କୁହନ୍ତୁ ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଦର୍ଶକ ବନ୍ଧୁ গত সপ্তাহৰ বোধহে সবুঠু বড় ঘটনা কোৱা যাব মাহঙাৰ ডবল মৰ্ডৰ দুইজনৰ ৰাজনতিক ব্যক্তি যো মানৰ বয়স পঁচত্তৰী আও অশী তুমি নিৰ্মম ভাৱেৰে হত্যা কৰাশাৰে বোধহে এমি লোমহৰ্ষণকাৰী হত্যা ଅତୀତରେ କେବେ ଘଟିଥିବ କି ନ ଘଟିଥିବ ଇଏ ଏକ ପ୍ରସଙ୍ଗ ଆମେ ଏ ଘଟଣାର ସବୁ ପକ୍ଷକୁ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛୁ ଦ ଦର୍ଶକ ବନ୍ଧୁ ମାହାଙ୍ଗାରେ ଯେଉଁ ହତ୍ୟାକାଣ୍ଡ ଘଟିଛି ଏ ହତ୍ୟାକାଣ୍ଡର ଯେଉଁ ପୃଷ୍ଠଭୂମି ରହିଛି ହତ୍ୟାକାଣ୍ଡର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ଏହାକୁ ନେଇକି ଓଡ଼ିଶାର ଗଣମାଧ୍ୟମରେ ଓଡ଼ିଶାର ଜନମାନସରେ ଆକୁ ନେଇକି ବଡ଼ ବିତର୍କ ଆରମ୍ଭ ହୋଇଛି ବିତର୍କର ପ୍ରସଙ୍ଗ ବ୍ୟକ୍ତିଗତ ଶତ୍ରୁତାକୁ ନେଇକି ଜଣେ ପଞ୍ଚସ୍ତରୀ ବର୍ଷ ଜଣେ ଅଶୀ ବର୍ଷ ଦୁଇ ଜଣ ପ୍ରବୃଦ୍ଧ ନାଗରିକକୁ ହତ୍ୟା କରାଯାଇଛି ଇଏ ତ ଗୋଟିଏ ପ୍ରସଙ୍ଗ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଇଏ ଦୁଇ ଜଣ ବ୍ୟକ୍ତି ଆ ଭିତରୁ ଜଣେ ପ୍ରମୁଖ ତାର ସହିତ ସ୍ଥାନୀୟ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଯେଉଁ ଦିନମ୍ବରୀ କାମ ହେଉଥିଲା ତାକୁ ଉଠାଇବା ପ୍ରସଙ୍ଗକୁ ପ୍ରଶାସନ ପାଖକୁ ସରକାରୀ ଅଧିକାରୀମାନଙ୍କ ପାଖକୁ ଅଭିଯୋଗ ଆକାରରେ ନେବା ଏହାର ତଦନ୍ତ ହେବା ଏବଂ ତଦନ୍ତରେ ଶାସକ ଦଳର ପ୍ରଭାବଶାଳୀ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚଞ୍ଚକତା କରିକି ହଡ଼ପ କରିବା ଏହିଭଳିଆ ପ୍ରସଙ୍ଗ ବିତର୍କିତ ହୋଇଛି ସବୁଠୁ ସଂଯୋଗର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ମହାଙ୍ଗା ହେଉଛି ରାଜ୍ୟର ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କର ନିଜସ୍ୱ କନଷ୍ଟିଚୁଏନ୍ସି ସେଇ ଜାଗାରେ ଇଏ ହତ୍ୟା ଏବଂ ଯେଉଁମାନେ ହତ୍ୟାର ଶିକାର ହୋଇଛନ୍ତି ପ୍ରଶ୍ନ ଉଠୁଛି ସେମାନେ ମରିବା ପୂର୍ବରୁ ଯେଉଁ ଯେଉଁ କଥା ଉଠାଇଛନ୍ତି ଯେଉଁ ଯେଉଁମାନଙ୍କର ନାଁ ନେଇଛନ୍ତି ପୋଲିସ ଯେଉଁ ତଦନ୍ତ କରୁଛି ସେଇ ଅନୁସାରେ କାମ କରୁନାହିଁ ବୋଲି ଅଭିଯୋଗ ଆସୁଛି ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ ଦର୍ଶକ ବନ୍ଧୁ ଯେଉଁ ବିଷୟ ଗତ ସପ୍ତାହରେ ଆସୁଛି ତାକୁ ଲୋକମାନଙ୍କ ପାଖରେ ସବୁ ପକ୍ଷରୁ ବ୍ୟାଖ୍ୟା କରିକି ଦେଖେଇବା ଆମର ଦାୟିତ୍ୱ ଗଣମାଧ୍ୟମର ଇଏ ହେଉଛି କାମ ଆମେ ଯେତେବେଳେ ପ୍ରସଙ୍ଗ ଭିତରକୁ ପଶିଲୁ ମାହାଙ୍ଗାରେ ଦୁଇ ହଜାର ସତର ମସିହାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଉ ଜଣେ ବ୍ୟକ୍ତି ବିକାଶ ତାଙ୍କର ମଧ୍ୟ ହତ୍ୟା କରାଯାଇଥିଲା ଆଉ ଅଭିଯୋଗ ହେଉଛି ତାହା ମଧ୍ୟ ଏକ ରାଜନୈତିକ ହତ୍ୟା ଥିଲା ଏବଂ ଇଏ ଯେଉଁ ରାଜନୈତିକ ହତ୍ୟା ଥିଲା ବିକାଶ ସେଠୀଙ୍କର ତାଙ୍କୁ ଯେଉଁମାନେ ଆକ୍ରୋଶ ରଖି ହତ୍ୟା କରିଥିଲେ ବୋଲି କୁହାଯାଉଛି ସେମାନେ ଯଦି ଗିରଫ ହୋଇଥାନ୍ତେ ତାହେଲେ ଆଉ ଗୋଟିଏ ରାଜନୈତିକ ହତ୍ୟା ଏ ଅଞ୍ଚଳରେ ହୋଇନଥାନ୍ତା ସେଠି କିଛି ଲୋକଙ୍କର ମଧ୍ୟ ମତ ଏହା ରହିଛି ଇଏ ଯେଉଁ ପରିବାରମାନେ ରହିଛନ୍ତି ପୀଡ଼ିତ ପରିବାରମାନେ ରହିଛନ୍ତି ଯେଉଁ ପ୍ରସଙ୍ଗ ଉଠଉଛନ୍ତି ସେ ପ୍ରସଙ୍ଗକୁ ଆଧାର କରିକି ଯଦି ତଦନ୍ତ ଚାଲିବ ନାହିଁ ତାହେଲେ ନିଶ୍ଚିତ ଭାବରେ ବିକାଶର ହତ୍ୟାକାଣ୍ଡ ସେଠି ସତର ମସିହାରେ ହୋଇଛି ଏବେ ଡବଲ୍ ମର୍ଡ଼ର ହୋଇଛି ଦୁଇଟି ହତ୍ୟା ସହିତ ଏକ ସଂଯୋଗ ରହିଛି ଯେଉଁମାନେ ବିକାଶର ହତ୍ୟା କରିଥିଲେ ସେଇମାନେ ଏ ହଥାରେ ହତ୍ୟାରେ ମଧ୍ୟ ସମ୍ପୃକ୍ତି ଅଛି ବୋଲି କୁହାଯାଉଛି ଇଏ ସମସ୍ତଙ୍କର ପୃଷ୍ଠପୋଷକ ଅଞ୍ଚଳର ବିଧାୟକ ଏବଂ ରାଜ୍ୟ ସରକାରରେ ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନାଙ୍କର ଅଛି ବୋଲି ଏଫ୍ଆଇଆର୍ରେ ନାଁ ପଞ୍ଜିକୃତ ହୋଇଛି ପ୍ରକାଶିତ ହୋଇଛି କିନ୍ତୁ ମନ୍ତ୍ରୀ ତଦନ୍ତ ପରିସରଭୁକ୍ତ ହେବେ କି ନ ହେବେ ତା'ର ସ୍ପଷ୍ଟତା ଆଜି ସୁଦ୍ଧା ଆସିନାହିଁ ଦର୍ଶକ ବନ୍ଧୁ ଯେତେବେଳେ ଅଭିଯୋଗ ଆସେ ଯିଏ ଅଭିଯୋଗ ଆଣେ ଏ ଅଭିଯୋଗ ସବୁବେଳେ ସତ୍ୟ ହୋଇଥିବ କିଛି ଜରୁରୀ ନାହିଁ ତଦନ୍ତ ପରେ ଜଣାପଡ଼େ ଅଭିଯୋଗ ତଦନ୍ତ ଆଧାରରେ ସତ୍ୟ ନା ମିଥ୍ୟା ଯଦି ଅଭିଯୋଗ ଅନେକ ଲୋକଙ୍କ ନାଁରେ ଅଛି ଅନ୍ୟ ବାର ତେର ଜଣ ଲୋକଙ୍କ ନାଁରେ ଅଛି ତା ଭିତରେ ଜଣେ ଅଭିଯୁକ୍ତ ହେଲେ ମନ୍ତ୍ରୀଙ୍କ ନାଁ ଆସୁଛି ଯଦି ତଦନ୍ତ ପ୍ରକ୍ରିୟାରେ ପୋଲିସ ସମ୍ପୃକ୍ତ ମନ୍ତ୍ରୀଙ୍କୁ ପଚରାଉଚୁରା ନ କରନ୍ତି ତାହେଲେ ତଦନ୍ତ ସଠିକ୍ ବାଟରେ ଯାଉଛି ନା ନାହିଁ କେମିତି କୁହାଯାଇପାରିବ ନିଶ୍ଚିତ ଭାବରେ ଇଏ ଏକ ଚିନ୍ତାର ବିଷୟ ଗତ ସପ୍ତାହରେ ଏ ପ୍ରସଙ୍ଗକୁ ଆମେ ଗ୍ରାଉଣ୍ଡ ଜିରୋରୁ ଗୁରୁତ୍ୱର ସହିତ ଦେଖାଇଛୁ ଆପଣଙ୍କର ମତ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବୁ ଏ ପ୍ରସଙ୍ଗ ଆପଣଙ୍କୁ ପସନ୍ଦ ହେଉଛି ନା ନାହିଁ ଆମେ ଯେଉଁ ଯେଉଁ ବିଷୟ ଉଠାଇଲୁ ଆମେ ପକ୍ଷ ନୁହେଁ ବା ଆମେ ବିପକ୍ଷ ନୁହେଁ କିନ୍ତୁ ସବୁ ପକ୍ଷ ଯାହା ଯାହା କଥା କହୁଛି ତାକୁ ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା କରିକି ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରିବା ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଗତ ସପ୍ତାହରେ କୁଳମଣି ବରାଳଙ୍କ ମୃତ୍ୟୁ ଠାରୁ ସତର ମସିହାର ବିକାଶ ସେଠୀଙ୍କ ହତ୍ୟା ଇଏ ପ୍ରସଙ୍ଗକୁ ଆମେ ଦେଖାଇଛୁ ମାହାଙ୍ଗାର ମୃତ୍ୟୁର ସକାଳୁ ଆମେ ସେଇ ସ୍ପଟ୍ରୁ ଠିଆ ହୋଇ ଦେଖାଇଛୁ ପରିବାରକୁ ଦେଖାଇଛୁ ଯେତେ ଯେତେ ଭିନ୍ନ ଭିନ୍ନ ମତ ଆସିଛି ସବୁକୁ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିଛୁ ନିଶ୍ଚିତ ଭାବରେ ଆମେ ଯେଉଁ ଢଙ୍ଗରେ ଏ ପ୍ରସଙ୍ଗକୁ ଆପଣଙ୍କ ସାଙ୍ଗରେ ଉଠାଇଛୁ ସେଇଟା ଆପଣଙ୍କୁ ପସନ୍ଦ ହୋଇଛି ଅପସନ୍ଦ ହୋଇଛି ନିଶ୍ଚିତ ଭାବରେ ଆପଣ ଆମର ସାମାଜିକ ଗଣମାଧ୍ୟମରେ ଲେଖିଛନ୍ତି ଏବେ ମୁଁ ସିଧା ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଠିଆ ହୋଇଛି ଆପଣ ଆମର ଫେସବୁକ୍ ପେଜରେ ଆସିକି ଆପଣଙ୍କର ମତ ଦିଅନ୍ତୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋ ସହିତ ସିଧା କଥା ହୁଅନ୍ତୁ ଫୋନ୍ ମାଧ୍ୟମରେ ବି ଆମ ସହିତ ଯୋଡ଼ି ହୁଅନ୍ତୁ ଇଏ ସମସ୍ତ ପ୍ରସଙ୍ଗରେ ଆମେ ଖୋଲା ମନରେ ସାଧାରଣ ଲୋକଙ୍କ ସହିତ ଆମ ଭିଓରମାନଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ ଏଇଥିପାଇଁ ଆମେ କହୁଛୁ ଆମେ ଜଗୁଆଳି ମିଡ଼ିଆ ନୁହେଁ ଆମେ ଲୋକଙ୍କ ସାଙ୍ଗରେ ଠିଆ ହୋଇକି ଲୋକଙ୍କ ସମସ୍ୟାକୁ ଉଠାଇବା ପାଇଁ ବଦ୍ଧପରିକର ଗଣମାଧ୍ୟମ ତେଣୁ ଆପଣଙ୍କର ପୁରା ଅଧିକାର ଅଛି ଆପଣଙ୍କର ମତ ଦେବା ପାଇଁ ଦର୍ଶକ ବନ୍ଧୁ ଗତ ସପ୍ତାହରେ ଆଉ ଗୋଟିଏ ବଡ଼ ପ୍ରସଙ୍ଗକୁ ମୁଁ ଆପଣଙ୍କ ସାମ୍ନାରେ ଉଠାଇବା ପାଇଁ ଚାହୁଁଛି ଇଏ ପ୍ରସଙ୍ଗ ବିଗତ କିଛି ମାସ ଧରି ଓଡ଼ିଶାରେ ଯେଉଁ ପ୍ରସଙ୍ଗ ଅଧିକ ବିତର୍କିତ ହୋଇଛି ସେ ପ୍ରସଙ୍ଗ ହେଲା ଓଡ଼ିଶାରେ ପିଲା ଚୋରି ଅଙ୍ଗ ତସ୍କରୀ ସହିତ ଜଡ଼ିତ ପରିର ଅପହରଣ ଆଉ ହତ୍ୟାକାଣ୍ଡ ପରି ପରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପିଲା ଚୋରି ପିଲା ଚୋରି ହୋଇକି ହତ୍ୟା ଇଏ ପ୍ରସଙ୍ଗ ସାମ୍ନାକୁ ଆସିଛି ଏହାପରେ ଯେତେବେଳେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ସମ୍ମିଳନୀ ହେଉଥିଲା ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଲେ ପ୍ରତିଶ୍ରୁତି ରଖିଲେ ଓଡ଼ିଶା ପୋଲିସରେ ତିଆରି ହେବ ସ୍ପେଶାଲ୍ ୱିଙ୍ଗ୍ ଯିଏ ମହିଳା ଆଉ ଶିଶୁ ପ୍ରସଙ୍ଗ ନେଇକି ଗୁରୁତ୍ୱର ସହିତ କାମ କରିବ ଦର୍ଶକ ବନ୍ଧୁ ଏହାପରେ ଓଡ଼ିଶାର ଡିଜି ଅଭୟ ଏକ ଘୋଷଣା କଲେ ଜାନୁଆରୀ ଅଠରରୁ ପଚିଶ ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଗୁରୁତ୍ୱର ସହିତ ନେଇକି ଯେଉଁ ଯେଉଁ ଅଞ୍ଚଳର ପିଲାମାନେ ହଜିଛନ୍ତି ତାଙ୍କୁ ଖୋଜିବା ପାଇଁ ଏକ ବଡ଼ ଅଭିଯାନ ଆରମ୍ଭ କରିବ ଦର୍ଶକ ବନ୍ଧୁ ପରିର ଅପହରଣ ପରେ ବଡ଼ ବଡ଼ ନେତାମାନେ କହିଲେ ଅପହରଣ ଗୋଟେ ଛୋଟିଆ ଘଟଣା ଯେତେବେଳେ ଆମେ ସମ୍ପୂର୍ଣ୍ଣ ରିପୋର୍ଟକୁ ଦେଖିବା ପାଇଁ ଆରମ୍ଭ କଲୁ ଗତ ଦୁଇ ବର୍ଷରେ ଓଡ଼ିଶାରେ ପାଞ୍ଚ ହଜାର ଶିଶୁ ନିଖୋଜ ଅଛନ୍ତି କିଛି ବର୍ଷ ଭିତରେ ସତେଇଶ ହଜାର ପିଲା ଓଡ଼ିଶାର ନିଖୋଜ ଅଛନ୍ତି ଯଦି ଓଡ଼ିଶାର ଡିଜି ଅଭୟ ମହୋଦୟ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଗୋଟେ ୱିଙ୍ଗ୍ ଖୋଲାଯିବ ଆଉ ସେ ୱିଙ୍ଗ ଶିଶୁ ଆଉ ମହିଳାଙ୍କ ପାଇଁ କାମ କରିବ ଇଏ ତ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କୁ ଦ୍ୱାରା ସ୍ୱାଗତର ବିଷୟ ହେବ କିନ୍ତୁ ଓଡ଼ିଶା ପୋଲିସରେ ମହିଳା ଶିଶୁ ଡେସ୍କ ପୂର୍ବରୁ ଥିଲା ମହିଳା ଶିଶୁ ଡେସ୍କ୍ ଆଉ ମହିଳା ଶିଶୁ ୱିଙ୍ଗ ଆ ଭିତରେ କ'ଣ ଫରକ ରହିବ ଆଉ ଏଇ ଯେଉଁ ସତେଇଶ ହଜାର ପିଲା ନିକଟ ଅତୀତରେ ପାଞ୍ଚ ହଜାର ପିଲା ହଜିଯାଇଛନ୍ତି ତାଙ୍କୁ ଖୋଜିବାର ପ୍ରକ୍ରିୟା କ'ଣ ଭାତ ହାଣ୍ଡିରୁ କେତେଟି ଚିପିଲା ପରି ଯେମିତି ଯାଜପୁରର ପିହୁର ମାଆ କାନ୍ଦୁଛି ପିହୁ ମାକୁ ଅଭୟ ମହୋଦୟଙ୍କର ଯେଉଁ ଘୋଷଣା ଅଠରରୁ ପଚିଶ ଭିତରେ ତାଙ୍କ ଝିଅ କେଉଁଠି ଅଛି ଖୋଜିବା ପାଇଁ ବିଶେଷ ପଦକ୍ଷେପ ନିଆଯାଇ ସେ ମାଆ ଯେଉଁ କାନ୍ଦୁଛି ତା ପାଖରେ ଛୁଆକୁ କୋଳକୁ ଫେରାଇ ଦିଆଯାଇପାରିବ କି ଇଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ବ୍ୟଥିତ କରୁଛି ତାଠୁ ଆହୁରି ବ୍ୟଥିତ କରୁଛି ଓଡ଼ିଶା ପୋଲିସ ଉଣେଇଶ ମସିହା ପୂର୍ବରୁ ଓଡ଼ିଶାରେ ପରି ରଥ ଚଲାଉଥିଲା ପରୀ ରଥର ଉଦ୍ଦେଶ୍ୟ ଥିଲା ଛୁଆ ପିଲାଙ୍କୁ ସୁରକ୍ଷା ଦେବା ଜଣେ କଲର୍ ଅଛନ୍ତି ଜୟନ୍ତ ବାବୁ ଓ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ଜୟନ୍ତ ବାବୁ କୁହନ୍ତୁ ସାର୍ ନମସ୍କାର ଜୟନ୍ତ ବାବୁ କୁହନ୍ତୁ ହ୍ୟାଲୋ ଆଉ କୁହନ୍ତୁ କୁହନ୍ତୁ ଜୟନ୍ତ ବାବୁ आ गया सर ओ कुचिनार कोतली सर आ कौन तो आ कौन तो कौन तो सुबह जाऊं से कौन तो अरे कुचिनार कुचिनार हमर ऑगस्टी प्रश्न बहुत बहुत धन्यवाद सर हम कुचिनार जति हमर धड़वा बाबूंकर पाई कुचिनार अगस्त वर्तमान ओ खबर हमर गांघली रे सब खबर दउची हेलो आ गया कौन तो आगे आगे कौन तो सुबुची उच्ची कौन तो सर अमर कुचिन्ना रे वर्तमान मुख्य समस्या है वो धाना सब रही है इसी सर बिक्री ही पर उन्हें सरकार अंकर जो नियम हो से नियम इस आरे सब वो धाना रही है इसी वर्तमान पर्यटन तक तो कौनसी चासी आधार और अधिकतर धाना बिक्री करी पाई नहीं ଆପଣଙ୍କୁ ଆପଣଙ୍କୁ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଅଛି ଯେଉଁମାନେ ବିକିଛନ୍ତି ସେତିକି ମିଳୁଛି ନା ସେଥିରେ କଟନୀ ଛଟଣି ବି ହେଉଛି ନମସ୍କାର ମୁଁ ପଚାରୁଥିଲି ଆପଣଙ୍କୁ ଆପଣଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଅଛି से को मूल्य चाषी मान को कटनी छटनीर शिकार हाबू पड़ू कम मूल्य मिलूँ जयंत बाबू शुचार कहतु बोधवे जयंत बाबू को सहित तो योगायोग हेई पारोनी आगे जयंत बाबू जे सुणी पारु चंती कोंदु आ जयंत बाबू को सहित बोधवे योगायोग ठीक भाबर हेई पारोनी हा आ कलर अछंती अशोक बाबू बांकीरू अशोक बाबू कौन अशोक बाबू कौन आ गया आ गया आ गया अशोक बाबू कौन तू आ गया आ गया मतलब क्लियरली सारंग सुगुण न थे पर कौन है तू कंफ्यूज हो जा प्लीज सर हमरा जो ये जो नीड होची है ना कि मेडिकल या डॉक्टर होना चाहिए নিশ্চিত ভাবেশার সেবার চিত্র সারা রাজ্যের গ্রামাঞ্চলের কেমি অধাইব আমার দায়িত্ব এই প্রক্রিয়ার বাঙ্কি স্বাস্থ্যসেবার স্থিতি খারাপ অপন যে অভিযোগ নিশ্চিত ভাবে আমার দায়িত্ব তা দেখেবা কিন্তু যদি স্বাস্থ্যসেবার চিত্র আপনার দেখবে যদি ডাক্তারী পোস্ট অতার পেডিকা টাফ না কেবল ভিত্তিভূমি কোগী মানুষ চিকিৎসা দিয়ে পশ্চিত ভাবে ওড়শার চিকিৎসা আামাঞ্চল ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଚିକିତ୍ସାର ବ୍ୟବସ୍ଥା ଲୋକମାନଙ୍କୁ ବ୍ୟଥିତ କରୁଛି ଚିନ୍ତିତ କରୁଛି ଆମେ ଏ ପ୍ରସଙ୍ଗକୁ ବାରମ୍ବାର ଦେଖଉଛୁ ନିଶ୍ଚିତ ଭାବରେ ବାଙ୍କିରୁ ଆପଣ ଅନୁରୋଧ କରୁଛନ୍ତି ଆପଣଙ୍କ ଅଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ରର ଅସୁବିଧାକୁ ଲୋକଲୋଚନକୁ ନେବା ପାଇଁ ଆମେ ଆପଣଙ୍କ ଅଭିଯୋଗ ଆଧାରରେ ପ୍ରସଙ୍ଗ କରିବୁ ସ୍ଥାନୀୟ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି କର୍ତ୍ତୃପକ୍ଷ ଅଛନ୍ତି तांकर मत मध्य नबो साधारण लोक जो माने हैरान हरकत होचंती सेमानंकर मत मध्य नबो एवं ए प्रसंग को आमे आम स्क्रीन रे निश्चित भाव रे उठेबा पई चेष्टा करिवो आ पिंकु पाणी ए वीडियो कॉन्फ्रेंस माध्यम रे अछंती पिंकु बाबू कोंत तुजे आगे कोंत मा कौन तो पिंको बाबू हेलो आ गया कौन तो हेलो और सर मु कुचिन्ना रो कहतली आ, आ गया सर बोधे समग्र ओडिसा रे कुचिन्ना उपखंड गोटे उपखंड जोठी धान चासी मानकर सबुठु बड दुर्दशा चली सर सरकार किछि सुनिबार नहीं बीजेपी वाले रास्ता रे

ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦେଇଛନ୍ତି କେନ୍ଦ୍ର ସରକାର ଗୋଟିଏ ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି ସର୍ବନିମ୍ନ ସହାୟକ ମୂଲ୍ୟ ହେଲା ଏତିକି ଏଥିପାଇଁ ଅର୍ଥ ରାଜ୍ୟ ସରକାରଙ୍କ ପାଖରେ ଉପଲବ୍ଧ କରାଉଛନ୍ତି ସେଥିପାଇଁ ମଣ୍ଡି ବ୍ୟବସ୍ଥା ହେଇଛି ଚାଷୀ ତାର ଧାନକୁ ଆଣିକି ଆସିବ ଆଉ ମଣ୍ଡିରେ ଉପଯୁକ୍ତ ମୂଲ୍ୟରେ ସର୍ବନିମ୍ନ ସହାୟକ ମୂଲ୍ୟରେ ବିକିବ जो कथा कुचिडार चासी मे ये निश्चित भावना चिन्तार विषय चासी म ट्राक्टरे धान आणिकन दिन दिन राति दिन अनिद्राहक अपेक्षा गरिक रह मिलर म ठिक समय आसुना धान किणु किना चासी म उपयुक्त मूल्य मिलु जदि ଚାଷୀମାନେ ଆମର ଅନ୍ନଦାତା ଯଦି ଚାଷୀମାନଙ୍କ ଯୋଗୁଁ ଆମ ଅର୍ଥନୀତି ସମୃଦ୍ଧ ହେଉଛି ବୋଲି ସମସ୍ତେ କହୁଛନ୍ତି ଯଦି ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ କିଣିବା ପାଇଁ ଅର୍ଥର ବ୍ୟବସ୍ଥା ହେଇଛି ସରକାର ଏହାକୁ ସୁପରିଚାଳନା କରିକି ମିଲର୍ ଆଉ ଏଇ ଯେଉଁ କ୍ରୟ ବ୍ୟବସ୍ଥାକୁ ସୁନିୟୋଜିତ କରିପାରୁନାହାନ୍ତି ତାହେଲେ ଆମର ଚାଷୀମାନଙ୍କ ସହିତ ଘୋର ଅନ୍ୟାୟ ହେଉଛି ଏ ଅନ୍ୟାୟ ନହେବା ଉଚିତ ଚାଷୀମାନଙ୍କଠୁ ଉଚିତ ମୂଲ୍ୟରେ ସେମାନଙ୍କର ଧାନକୁ କିଣାଯିବାର ଆବଶ୍ୟକତା ରହିଛି ଗୋଟିଏ କଥା ବୁଝାପଡ଼ୁନି ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ମଣ୍ଡିମାନଙ୍କର ଅବ୍ୟବସ୍ଥା କାରଣରୁ ଚାଷୀମାନେ ଦିନ ଦିନ ଧରିକି ପ୍ରତିବାଦ କରୁଛନ୍ତି ସେ ସମବାୟ ବିଭାଗ ହେଉ ଖାଉଟି କଲ୍ୟାଣ ବିଭାଗ ହେଉ ଯେଉଁମାନେ ଧାନ କିଣାର ଦାୟିତ୍ୱ ନେଇଛନ୍ତି ଯୋଗାଣ ବିଭାଗ ଯଦି ଏହାକୁ ସୁଚାରୁ ରୂପରେ ପାଳନ ନ କରିପାରିବେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଆଉ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେଉଛି ଏ ପ୍ରସଙ୍ଗକୁ ଉଠାଇବା ଅତୀତରେ ଆମେ ଅନେକ ମଣ୍ଡିରୁ ଏ ପ୍ରସଙ୍ଗକୁ ଉଠାଇଛୁ କୁଚିଣ୍ଡା ଧାନ ମଣ୍ଡିରୁ ମଧ୍ୟ ଏ ପ୍ରସଙ୍ଗ ଉଠେଇଛୁ ଆଗାମୀ ଦିନରେ ଏ ପ୍ରସଙ୍ଗକୁ ଆହୁରି ଉଠେଇବାର ମଧ୍ୟ ଆମେ ପ୍ରତିଶ୍ରୁତି ଦଉଛୁରୁ ପୁରୀରୁ ବାହୁଡ଼ା ପ୍ରଧାନ ବାହୁଡ଼ା ବାବୁ କୁହନ୍ତୁ ଆଜ୍ଞା କୁହନ୍ତୁ କୁହନ୍ତୁ ବାହୁଡ଼ା ବାବୁ ନମସ୍କାର মানে কিন্তু ঘোটাল আপোনাৰ প্ৰচাৰিত কৰি আপোনাৰ যাতি আমাৰ কালু সেই প্ৰথমে আমি আমাক বহুত সাহায্য কৰি আমি গোটেই বিৰাট ধৰণৰ বৰ্তমান ঘোটা লোক নজৰ কু আনি এওঁ অগষ্ট বহুত বহুত ধন্যবাদ সেই আমাৰ কিছু লোক সাহায্য সুবিধা সহযোগ পাইলে কথা কোনোাৰ বো প্ৰচাৰ প্ৰচাৰ হল বৰ্তমান কথা কু আপোনাক সাহায্য কলে আমি সেইবা বহুত কৃতজ্ঞ কিন্তু এবাৰ বৰ্তমান গোটেই ৰিচেণ্ট গোটেই আমি গোটেই আই তথ্যৰে বৰ্তমান বাহু পি ডি এছ ৰ যি ফনী সময়ৰে আপোনালোকৰ ঘোটালা হেৰি ব্ৰহ্মগিৰি আৰু পুৰী সদৰ ব্লকে দুটাকি ব্লক বা পুরী জেলার অন্য অন্য হইল সবু বড় গোটা হয়েছিল ব্রহ্মগি নিউজটি জমা প্রসার হলানাই সেপা আমি টিকিট দুঃখিত হছু সেটা প্রসার করা সেটা পাই অনুরোধ করছি নিশ্চিত ভাবে যদি আর্টিআই তথ্য অর্থ কাম হচ্ছে অভিযোগ যদি তথ্য আত্য আধারিত নিশ্চিত ভাবে তা আমি দেখাইপাই আমি প্ৰয়াস কৰোঁ আপোন যোন প্ৰসংগ উঠাইলে আমি আপোনালোক অঞ্চলৰ পি ডি এছ ঘোটা গুৰুত্বৰ সৈতে উঠাইছোঁ যোন কিৰোচিন ঘোটালাৰ বিষয় থকা ফনী সময় প্ৰশাচন ঘৰ ঘৰ বুলিকি যা মূল্য ফেৰৈবাই এক বাধ্যবাধকতাৰ চিচুচন তিয়াৰী হৈছিল নিশ্চিত ভাৱে আমি লোকৰ সাধাৰণ লোকৰ समस्या को गुत्वर सहित उठाउछु किरोसिन लोक जा घरे बिजुली जाउँ जाघरे विजुली ठिकसे नै जाघरे किरोसिन् जे रोसै हौ चाहिँ प्रसंग को आमे आगुआ खबर बड खबर गरिकी आपणको पाखर उपस्थित गरिचु आपन जो प्रसङ्ग उठाउँछ निश्चित भावना मतिनिधि आपण जो गरे

ଆମେ ପାଉନାହୁଁ କୋଉଠି ଭବନପୁର ପଞ୍ଚାୟତରେ ଦମରି ବ୍ଲକ ଭବନପୁର ଗ୍ରାମର ୱାର୍ଡ ସଭ୍ୟ

केसी रे साउ साउ आ गया सिनेमा से लानी जॉइन कर लेनी आ गया से पंचायत ऑफिस खुल आफ्टरनून के पंचायत रो वार्ड WhatsApp वार में मीटिंग डाकुना ताको अंदर रे आ गया पैसा दा भत्ता पैसा दा आ गया से भत्ता पैसा दा सेक्रेटरी ब्लॉक रो सेक्रेटरी जे जे गेल जाओ को वीर सुरेश साउ से पैसा दा भत्ता मीटिंग टोटल डाकुना पंचायत भगवनपुर पंचायत

ତାକୁ ଯୋଗାଇବାର ମାଧ୍ୟମ ହେଉଛି ତୃଣମୂଳ ସ୍ତରରେ ଥିବା ସରକାରୀ କର୍ମଚାରୀମାନେ ବାକି ରହିଲା ଯେଉଁ ଭତ୍ତା ୱାର୍ଡ଼ କର୍ମୀମାନଙ୍କର ଯେଉଁ ମିଳିବା କଥା ଯଦି ଆଇନ ତ ତାକୁ ତ ଠିକ୍ ସମୟରେ ଦେଇ ଦିଆଯିବା ଉଚିତ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ବିକାଶ କାମର ସଂଯୋଜନାର ଦାୟିତ୍ୱ ତଳେ ପଞ୍ଚାୟତ ପାଖରେ ଅଛି ପଞ୍ଚାୟତକୁ ଆମର ସାମ୍ବିଧାନିକ ବ୍ୟବସ୍ଥାରେ বহুত বড় শক্তি দিয়া যাই আর্থিক ক্ষমতা দিয়ে যাই যদি সঠিক ভাবে তৃণমূল স্তরের কাম করিব নাহি। সরকার যে সব যোজনা আছে লোক পাখে সঠিক ভাবে পচি পারিব নাহি। নিশ্চিত ভাবে আপন আম ফোরমে আসি কি এ প্রসঙ্গ উঠাইলে মু আপনার প্রত্রুতি দে প্রতিনিধি আপন সহিত যোগাযোগ করিবে অফিস বন্ধ রহবা কারণর ଲୋକଙ୍କର ବିକାଶ କାମ କେମିତି ପ୍ରଭାବିତ ହେଉଛି ଆଉ ସାଧାରଣ ଲୋକମାନଙ୍କର ଅସୁବିଧା ସାଧାରଣ ଲୋକଙ୍କ ପାଟିରେ ଆମେ ଓଡ଼ିଶା ଲୋକମାନଙ୍କ ପାଖରେ ଆପଣଙ୍କ ପଞ୍ଚାୟତ ଅଞ୍ଚଳରୁ ନିଶ୍ଚିତ ଭାବରେ ଦେଖାଇବା ପାଇଁ ଚେଷ୍ଟା କରିବୁ ଆପଣ ଆମ ଫୋରମ୍କୁ ଆସିଲେ ଆପଣ ପ୍ରସଙ୍ଗ ଉଠାଇଲେ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଗତସିଂହପୁରରୁ ଦୀପକ ବାବୁ ଅଛନ୍ତି ଦୀପକ ବାବୁ କୁହନ୍ତୁ ନମସ୍କାର ନମସ୍କାର ଦୀପକ ବାବୁ

ନିଶ୍ଚିତ ଭାବରେ ଯଦି ଆପଣଙ୍କ ଅଞ୍ଚଳର ପ୍ରସଙ୍ଗ ଗାଈ ଗୋରୁ ରଖିବା ଗୋସମ୍ପଦ ଆମ ଅର୍ଥନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ଅଞ୍ଚଳରେ ଯଦି ଉପଯୁକ୍ତ ସେବା ଗାଈ ଗୋରୁମାନଙ୍କର କରାଯାଇପାରୁନାହିଁ ଇଏ ବଡ଼ ପ୍ରସଙ୍ଗ କାହା ପାଇଁ ବଡ଼ ପ୍ରସଙ୍ଗ ହେଉ ବା ନ ହେଉ ଆମ ପାଇଁ ସ୍ଥାନୀୟ ସାଧାରଣ গ্ৰামাঞ্চলৰ লোকমানকৰ জীৱন জীৱিকা সৈতে জড়িত প্ৰশ্ন আমপাই বড় বিষয় নিশ্চিত ভাৱেৰে এই প্ৰসংগ কু আমে আপোন কথা হৈ যদি আম পাখে ৰিপৰ্ট আছিল দেখাইপৰাই চেষ্টা কৰোঁ যদি আও কিছু তথ্য দৰকাৰ আপোনালোকে পহঁচিকি তাক যোগাড় কৰি নিশ্চিত ভাৱে আমি দেখাইবু মোৰ দৃঢ় প্ৰত্ৰুতি আপোন আম ফম কু আছ অপেক্ষা ৰখিচোন ଆପଣଙ୍କ ପ୍ରସଙ୍ଗକୁ ଆମେ ଦେଖାଇବା ଉଚିତ ଇଏ ନିଶ୍ଚିତ ଭାବରେ ଆମ ପାଇଁ ଇଏ ଦାୟିତ୍ୱ ବନୁଛି ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆମେ ଦେଖେଇବୁ ଇଏ ଗାଈ ଗୋରୁଙ୍କ ଚିକିତ୍ସା ସାଧାରଣ ଲୋକର ଗରିବ ଲୋକର ଅର୍ଥନୀତି ସହିତ ଜଡ଼ିତ ନିଶ୍ଚିତ ଭାବରେ ଇଏ ବଡ଼ ପ୍ରସଙ୍ଗ ଆମେ ନିଶ୍ଚିତ ଭାବରେ ଏହାକୁ ଦେଖେଇବୁ काशीनाथ बाबू भिड कनफरन्सिंग माध्यमात अंत काशीनाथ बाबू कुतुनाथ बाबू तू? बोध हुए मोर शब्द पाखे पहुंची पार नहीं टेक्नोलोजी कि समस्या रही थे आज जो कलर अच्छी अरुण कुमार राउतराय बांकी अरुण बाबू कह नमस्कार नमस्कार अरुण बाबू कह सर मो बा

ନିଶ୍ଚିତ ଭାବରେ ଗରିବ ଲୋକମାନଙ୍କୁ ତାଙ୍କର ହକ୍ ମିଳିବା ଦରକାର ଯଦି ଗରିବ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଘରକୁ ଧନୀ ଲୋକମାନେ ହଡ଼ପ କରି ନେଇଯାଉଛନ୍ତି ସେଇଥିପାଇଁ ତ ଚିନ୍ତା ଲାଗୁଛି ଯଦି ସରକାର କହୁଛନ୍ତି ସତେଇଶ ଲକ୍ଷଙ୍କ ପାଖରେ ଘର ପହଞ୍ଚିଗଲା ତାହେଲେ ଯେଉଁମାନେ ଯୋଗ୍ୟ ଲୋକ ତାଙ୍କୁ ମିଳିଲା ନାହିଁ ଅଯୋଗ୍ୟ ଲୋକ ମିଳିଗଲା ଗୋଟିଏ ଗୋଟିଏ ଘରର ଦାମ ଲକ୍ଷେ ପଇଁତିରିଶ ଲକ୍ଷେ ଚାଳିଶ ହଜାର ଟଙ୍କା ଯଦି ଉଣେଇଶ ମସିହା ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ହେବ ବୋଲି ଓଡ଼ିଶାରେ ଯିଏ ସରକାର ଅଛନ୍ତି ତାଙ୍କର ପ୍ରତିଶ୍ରୁତି ଥିଲା ଉଣେଇଶ ତ ପଳେଇଛି ବାଇଶ ମସିହା ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଉଣେଇଶ ମସିହା ନିର୍ବାଚନ ପୂର୍ବରୁ କୁହାଯାଉଥିଲା ମୁଣ୍ଡ ଉପରେ ପକ୍କା ଘର ଅଛି ଆଉ ବାତ୍ୟା ବନ୍ୟାକୁ ଡର ନାହିଁ ଯେତେବେଳେ ଫନି ବାତ୍ୟା ପରେ ରାଜ୍ୟ ସରକାର କହିଲେ ଯେଉଁ ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ଆଉ ଛଅ ଲକ୍ଷରୁ ଅଧିକ ଘର ଦରକାର ସାତ ଲକ୍ଷ ଘର ଦରକାର ଯଦି ବନ୍ୟା ବାତ୍ୟା ଆସିଲେ ସାତ ଲକ୍ଷ ଘର ଫନି ପ୍ରଭାବିତ ଅଞ୍ଚଳରେ ଭାଙ୍ଗି ଯାଇଛି ବୋଲି କୁହାଯାଉଛି ଆଉ ସତେଇଶ ଲକ୍ଷ ଘର ବଣ୍ଟାଯାଉଛି ବୋଲି କୁହାଯାଉଛି ତାମାନେ ବାଙ୍କିରୁ ଆପଣ ଯେଉଁ କଥା କହୁଛନ୍ତି ବୋଧହୁଏ ଯୋଗ୍ୟ ଲୋକମାନଙ୍କ ବଦଳରେ ଅଯୋଗ୍ୟ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହାତେଇ ନେଇଥାଇ ପାରନ୍ତି ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ ଆପଣ ବାଙ୍କିର ଯେଉଁ ଗାଁର ଯେଉଁ ଅଞ୍ଚଳର କଥା କହୁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କ ଯୋଗାଯୋଗରେ ସେ ପ୍ରସଙ୍ଗକୁ ଆମେ ଉଠାଇବୁ ଦୁଇଟା କଥା ଯୋଗ୍ୟ କିଏ ପାଇନି ଅଯୋଗ୍ୟ କିଏ ପାଇଲା ଆଉ ଇଏ ଅନିୟମିତତା କଲା କିଏ କାହା ଯୋଗୁଁ ଯୋଗ୍ୟ ବଞ୍ଚିତ ହେଲା ଅଯୋଗ୍ୟ ଫାଇଦା ନେଇଗଲା ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆପଣଙ୍କ ଅଞ୍ଚଳର ଏ ପ୍ରସଙ୍ଗକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉଠାଇବୁ

পদ্মচরণবাবু আপনার জনে সচেতন নগরিক আপন জনতার ধন ঠিক উচিত জনতা পাখে পচাবার আবশ্যকতা অবস্থা তিযারি হয়েছি আমার ব্যবস্থা কেউ ঘর ভাঙিলা যদি তারিপোর্টটা ঠিক ন করি যোগ্য বদলের অযোগ্য দইদ ইয়ে দেশর ଲୋକଙ୍କର ଝାଳବୁହା ଟିକସର ପଇସା ଭୁଲ ଲୋକକୁ ପଳେଇବ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଆପଣ ଯେଉଁ ଦାବିପତ୍ର ଦେଇଛନ୍ତି ମୁଁ ମୋର ପ୍ରତିନିଧିଙ୍କୁ କହିବି ସିଏ ଆପଣଙ୍କ ସହିତ ଯୋଗାଯୋଗ କରିବେ ଯେଉଁ ଫଟୋ ଦେଇଛନ୍ତି ତା'ର ଭିଡ଼ିଓ ଆମେ ଉଠାଇବୁ ସେଇ ଲୋକର ଘରକୁ ସିଏ ଅଯୋଗ୍ୟ ସିଏ ପଞ୍ଚାନବେ ହଜାର ଟଙ୍କା ନେଇଯାଇଛି ପ୍ରଶାସନକୁ ମଧ୍ୟ ପଚାରିବୁ କେମିତି ତାକୁ ପଞ୍ଚାନବେ ହଜାର ଟଙ୍କା ଦେଇଦେଲ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଏ ପ୍ରସଙ୍ଗକୁ ଉଠାଇବା ଆମେ ନିଶ୍ଚିତ ଭାବରେ ଯାହାର ଭୁଲ ଯୋଗୁଁ ଯିଏ ଭୁଲ କଲା ଆଉ କାହାର ଇନଷ୍ଟ୍ରକ୍ସନରେ ଭୁଲ କଲା ଆର ଷଡ଼ଯନ୍ତ୍ରକାରୀ ମଧ୍ୟ କିଏ ଥାଇପାରେ ଯିଏ ସରକାରୀ ବାବୁ ସିଏ ନିଜେ ଭୁଲ କଲା ଲାଞ୍ଚ ନେଇକି ଭୁଲ୍ରେ ଦେଇଦେଲା ନା ଆଉ କାହାର ପ୍ରଲୋଚନାରେ ଦେଲା କାହାର ନିର୍ଦ୍ଦେଶରେ ଦେଲା ଇଏ ସବୁ ପ୍ରସଙ୍ଗକୁ আমি বিতর্কিত করবু কহিবা অনুসারে তথ্য আধারে যদি তার প্রমাণ আপনার আমা সামনারে উপস্থাপিত করুক তাশ্ভাবে দেখব ইয়ে এন্টায়ার ফনি বেল্ট্র বিশেষভাবে পুরী জেলার এমি হজার হাজার উদাহরণ সামনে অহসিল আগে লম্বা ধাড়ি করি লোক তাঁকর হক মগুবার প্রমাণ অজিবি ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଫନି ପ୍ରଭାବିତ ଲୋକମାନେ ଗରିବ ଲୋକମାନେ ପଲିଥିନ୍ ଟାଙ୍ଗିକି ଜୀବନ ବିତଉଛନ୍ତି ଇଏ ହେଉଛି ସତ୍ୟ ଆପଣ ଯେଉଁ ବିଶେଷ କେଷ୍ଟଡ଼ି କଥା କହୁଛନ୍ତି ତାକୁ ମଧ୍ୟ ଆମେ ବିଚାରକୁ ନେବୁ ଲୋକମାନଙ୍କ ସାମ୍ନାରେ ତାକୁ ବିତର୍କିତ କରିବୁ ଆମ ମା ଆମ ସହିତ ସାମାଜିକ ଗଣମାଧ୍ୟମରେ ଯେଉଁମାନେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅପୂର୍ବ ଅଛନ୍ତି ଅପୂର୍ବ ସାମାଜିକ ଗଣମାଧ୍ୟମରେ କ'ଣ କ'ଣ ପ୍ରତିକ୍ରିୟା ଆମର ଦର୍ଶକମାନେ ରଖୁଛନ୍ତି দেখুন এপর্যন্ত অনেক লোক আমাদের জুমে জড়ি হয়েছেন যে আপনার সহ আলোচনা করে এবং ফেসবুক অনেক লোক অনেক ভিউর্স অনেক যে আমার প্রোগ্রাম রীতিমত ভাবে দেখতে এবং আজ সেভাবে কিছু নূতন ব্যক্তিত্ব সামিল হয়েছেন যে নিজ অঞ্চল কিছু সমস্যা নিজ ভিউ রাহুল রাহুল জন ভিউ দিয়েছেন যে ওয়েলকম অর্গস নিউজ বাদল কুমার মধ্যে জেলে ভিউ দিয়েছেন শিব স্বাই সত্যনারায়ণ পণ্ডা রাধাশ্যাম ভোল এবং সত্যমসাই মহন্ত জনে খবরদিন বা জনে আমাদের যে পূর্বু মধ্যে কন্টাক্ট করে এবং এপর্যন্ত পাখি আমার টিম পঁচি না সে বিষয় ধ্যান দেওয়াপা সে নদন করেছেন সেপরে মহেশ্বর সিং মধ্য জেলে আমার ভিওর্স কমেন্ট করেছেন ভেরি গুড জব রাহুল রাহুল পুঁ পি কমেট করেছেন অর্গস নিউজ ইজ ভে গুড নিউজ এবং এইথুর প্রমাণিত যে আমি তৃণমূল স্তরের এবং প্রত্যেক লোকের সমস্যা সহ যোড়ি হচ্ছে ধীরে ধীরে সে পাখে পৌঁছুছে

ଧନ୍ୟବାଦ ଜଣାଉଛନ୍ତି ଏବଂ କିଛି ପ୍ରସଙ୍ଗ ଉପରେ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛନ୍ତି ଆପଣଙ୍କର ଧନ୍ୟବାଦ ଅପୂର୍ବ ଦର୍ଶକ ବନ୍ଧୁ ଗୋଟିଏ କଥା କୁହାଯାଇପାରିବ ଯେ ଜଗୁଆଳି ମିଡ଼ିଆର ଯୁଗ ଶେଷ ହେଉଛି ହଁ ଜଣେ କୋରାପୁଟରୁ ସୁଧାକର ବାବୁ ବାଗ ଅଛନ୍ତି ସୁଧାକର ବାବୁ କୁହନ୍ତୁ ନମସ୍କାର ସାର୍ ନମସ୍କାର

গোধে আমি দেখাইছো আপোনাৰ অনুৰোধ আধাৰ আগামী দিনৰেবাৰ উপান্ত অঞ্চলৰ আদিবাসী অধ্যুষিত অঞ্চলৰ যদি সাধাৰণ লোকমান কিছু সমস্যা তিয়াৰী হ'ল ସେ ପ୍ରସଙ୍ଗକୁ ଉଠାଇବା ଆମର ଦାୟିତ୍ୱ ଆମେ ବାରମ୍ବାର ଉଠାଇବୁ ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଆପଣଙ୍କର ବ୍ୟବସ୍ଥା ଉପରେ ଭରସା ରହୁନାହିଁ ମୋତେ ଲାଗୁଛି ଭରସା କେଉଁଠି ନା କେଉଁଠି ତ କରିବା ପାଇଁ ପଡ଼ିବ ଯଦି ଭରସା ଅନୁସାରେ କାମ ହେଉନି ନିଶ୍ଚିତ ଭାବରେ ଆପଣଙ୍କର ପୁରା ଅଧିକାର ଅଛି ପ୍ରତିବାଦ କରିବା ପାଇଁ ଗଣତନ୍ତ୍ରରେ ପ୍ରତିବାଦର ସ୍ୱରର ବି କିଛି ମୂଲ୍ୟ ଅଛି ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଇଏ ଆପଣଙ୍କୁ ଆଗାମୀ ଦିନରେ ଗୋଟିଏ ଦିନରେ ରେଜଲ୍ଟ ମିଳିବନି ନିଶ୍ଚିତ ଭାବରେ ଲମ୍ବା ସମୟରେ ଆପଣଙ୍କୁ ଆର ରେଜଲ୍ଟ ମିଳିବ ଏଥିରେ ପ୍ରୟାସକୁ ତ କିନ୍ତୁ ଜାରି ରଖିବାକୁ ପଡ଼ିବ ଗଣତନ୍ତ୍ରରେ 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 ତ ସବୁ ଜିନିଷ ସବୁ ସମୟରେ ସମାଧାନ ହେଇଯିବ କିଛି ଜରୁରୀ ନୁହେଁ ଦର୍ଶକ ବନ୍ଧୁ ପ୍ରତି ସପ୍ତାହରେ ମୁଁ ଆପଣଙ୍କ ସାମ୍ନାରେ ଆସୁଛି ନିଶ୍ଚିତ ଭାବରେ ଆମ ପାଖରେ ସମୟର ତ ପାବନ୍ଦି ରହିବ କିନ୍ତୁ ମୁଁ ଗୋଟିଏ କଥା ସ୍ପଷ୍ଟ କରିଛି ମୁଁ ସପ୍ତାହରେ ଗୋଟିଏ ଘଣ୍ଟା ଆପଣଙ୍କ ସାମ୍ନାରେ କେବଳ ପ୍ରତୀକାତ୍ମକ ଭାବରେ ଠିଆ ହେଉଛି ଆମର ପ୍ରତିନିଧିମାନେ ସାରା ଓଡ଼ିଶାରେ ତିନିଶହ ପଞ୍ଚଷଠି ଦିନ ଦିନକୁ ଚବିଶ ଘଣ୍ଟା ଆପଣଙ୍କ ପାଇଁ ଉପଲବ୍ଧ ଅଛନ୍ତି ସାମାଜିକ ଗଣମାଧ୍ୟମରେ ଟେକ୍ନୋଲୋଜି ମାଧ୍ୟମରେ ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ ମୁଁ ପ୍ରତୀକାତ୍ମକ ଭାବରେ ଯୋଡ଼ି ହୋଇପାରେ କିନ୍ତୁ ଆମର ଟେକ୍ନୋଲୋଜି ଆମର ଆପ୍ ଆମର ହ୍ଵାଟ୍ସଆପ୍ ଆମର ସାମାଜିକ ଗଣମାଧ୍ୟମର ବିଭିନ୍ନ ପ୍ଲାଟଫର୍ମରେ ଆପଣଙ୍କର ମତ ରଖନ୍ତୁ ଆପଣଙ୍କର ପ୍ରସଙ୍ଗ ରଖନ୍ତୁ ଆମେ ସବୁ ସମୟରେ ଲୋକଙ୍କ ସହିତ ଯୋଡ଼ି ହୋଇ କାମ କରିବାର ପ୍ରତିଶ୍ରୁତିବଦ୍ଧ ଗଣମାଧ୍ୟମ ଆଜି ତ ସମୟ ହେଇଛି ମୋତେ ବିଦାୟ ନେବାକୁ ପଡ଼ିବ ଆପଣଙ୍କୁ ନମସ୍କାର ପୁଣି ଆସନ୍ତା ସପ୍ତାହରେ ଆପଣଙ୍କ ସହିତ ଆମେ ଉତ୍ତରଦାୟୀରେ ଆଉଥରେ ଦେଖାହେବ ଧନ୍ୟବାଦ